ହାଏ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିତ ଭଲ ଥିବେ। ମୁଁ ବି ଆପଣମାନଙ୍କର ଆଶୀର୍ବାଦରୁ ଭଲରେ ଅଛି। ତ ମୋର ଛୋଟ ମିନି ବ୍ଲଗ୍ଟେ ଆପଣମାନଙ୍କ ପାଖରେ ଆଜି ଆଣିଛି। ଆମେ ଦୁଇ ସାଙ୍ଗ ମିଶିକି ଆଜି ଯାଉଛୁ ମାଛ କିଣିବା ପାଇଁ। ତ ମୁଁ ବହୁତ ଦିନ ହେଲା ମାନେ ବ୍ଲଗ୍ ଭିଡ଼ିଓ କରୁନି, ତ ମାଛ ଆଣିବାକୁ ଆସୁନି, ତ ଆଜି ଆସିଛି ମାଛ ଆଣିବା ପାଇଁ। ତ ସେଥିପାଇଁ ଆପଣମାନଙ୍କର ଆଗରେ ଆମେ ଦୁଇ ସାଙ୍ଗ ରାନୀ ରାନୀ ମ୍ୟାଡ଼ାମ୍ ଆଉ ରୂପା ମ୍ୟାଡ଼ାମ୍ ଚାଲିଛନ୍ତି ଏବେ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର କ'ଣ ମାଛ ମାର୍କେଟରେ କ'ଣ ମାଛ ଅଛି, ତାପରେ ମାଛ ଆଣିବା। ଚାଲନ୍ତୁ ଦେଖିବା କି କି ମାଛ ଅଛି। ତ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ଦେଖିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରୂପା ତାପସ ବ୍ଲଗିଂ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମାଛ ମାର୍କେଟରେ ଫାଷ୍ଟ ଆସିଲୁ, ଏତେ କିଛି ମାଛ ନଥିଲା, ଛୋଟ ଛୋଟ ଚୁନା ମାଛ। ରାନୀ ମ୍ୟାଡ଼ାମ୍ ନେଲା, ମୌରାଳି ମାଛ ନେଇଛି। ଆହୁରି ସେପଟେ ମାଛ ଅଛି କ'ଣ ସେ କହିକି ଆସିଛି। ଚାଲନ୍ତୁ ଦେଖିବା ସେଟା କି ମାଛ, ଏଇଟା କି ମାଛ। ଓଜନ ଚାଲିଛି। ଏଇଟା ହେଲା ଶିବ ଖଙ୍ଗା। ତ ବହୁତ ହେଇଯାଇଛି, ଟିକେ ଅଳ୍ପ କରିକି ନେଇଯିବା, କାହିଁକିନା ଛୋଟ ମାଛଟା ନେଇଛି ନା। ଏ ମୌରାଳି ମାଛ, ମୌରାଳି ମାଛ ଖାଇକୁ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଭଲ କରିକି ରୋଷେଇ କରିକି ଖାଇବେ। ଏଥିରେ ଏତେ ଫ୍ୟାଟ୍ ବି ନାହିଁ, ଦେହ ପାଇଁ ବି ଭଲ। ଛୋଟ ମାଛ ଆଖି ପାଇଁ ବି ଭଲ। ତ ମୌରାଳି ମାଛ ନେଇଛି। ଆଉ ଏଠି କଙ୍କଡ଼ା ବି ଅଛି। ତ ଛୋଟ ଛୋଟ କଙ୍କଡ଼ା, କଙ୍କଡ଼ା ତ ବଢ଼ିଆ ଲାଗେ ଖାଇଲେ। ତ କଙ୍କଡ଼ା ଅଛି, କୁକୁଡ଼ା ବି ଅଛି, ଦେଶୀ କୁକୁଡ଼ା ଅଛି। ତ ମୁଁ ଏତେ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ଲାଜ ଲାଗେ, କାହିଁକିନା ଲୋକ ସମସ୍ତେ ଦେଖୁଛନ୍ତି। ତ ସେଇ ଲାଜକୁ ପଛରେ ପକେଇକି ଆମେ ଆଗକୁ ବଢ଼ିବାର ଅଛି ନା। କିଏ କ'ଣ କହିଲେ ସେଟା ମାଇଣ୍ଡରେ ପୁରେଇଲେ ଆମେ ଆଗକୁ ବଢ଼ିପାରିବାନି। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କ ଆଗରେ ସବୁବେଳେ ସବୁଦିନ ଏମିତି ହସ ଖୁସିରେ ମୋର ବ୍ଲଗ୍ ଭିଡ଼ିଓ ନେଇକି ଆସିପାରେ। ତ ମାଛ ନେଇବା ସରିଯାଇଛି, ଆମେ ଦୁଇ ସାଙ୍ଗ ଏବେ ଯିବା ଘରକୁ। ଆମ ରାନୀ ମ୍ୟାଡ଼ାମ୍ ଚାଲିଛି ମାଛ ଧରିକି ଆଗରେ। ତ ଅଲରେଡ଼ି ମାଛ ନେଇକି ଘରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ କି ମାଛ। ଏ ମାଛ ବହୁତ ଭଲ ଲାଗେ, ଟେଷ୍ଟି ମାଛ। ଅଧିକା କଣ୍ଟା, ଟିକେ କଣ୍ଟା, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଖାଲି ଫ୍ରାଏ କରିଦେବେ, ବହୁତ ଭଲ ଲାଗେ। ଆଉ ଯେଉଁ ମୌରାଳି ମାଛ କହିଲେ, ଏଇଟା କଞ୍ଚା କଲେ ବି, ଆମର ତ ଅଧିକ ମୁଁ କଞ୍ଚା ମାଛ ଭଲ ପାଏ, କାହିଁକି କଞ୍ଚା ମାଛ ରୋଷେଇ କରିକି ଭଲ ଲାଗେ। ତ ମୁଁ ମାଛ ଆଣିକି ହାଲିଆ ହେଇଯାଇଛି, ଅଲରେଡ଼ି ମୁଁ ଆସିକି ଖଟରେ ଶୋଇପଡ଼ିଛି। ମୁଁ ଟିକେ ଚାଲିକି ଗଲାବେଳକୁ ମୋତେ ବହୁତ ହାଲିଆ ଲାଗେ। ତ ମୁଁ ସେଇଠି ଖଟରେ ଆସି ଟିକେ ଗଡ଼ି ପଡ଼ିଲି। ତ ରାନୀ ମ୍ୟାଡ଼ାମ୍ ଘରେ ଏବେ ମୁଁ ଅଛି, ତ ଟିକେ ଗପସପ ହେଇ ଘରେ ପହଞ୍ଚିଯିବା। ତ ମୁଁ ଏବେ ଅଲରେଡ଼ି ଗାଧେଇ ଗାଧେଇକି ଆପଣମାନଙ୍କର ଆଗରେ ଅଛି। ତ ମୁଁ ଏବେ ଗାଧେଇ ସାରିକି ତାପରେ ଠାକୁର ପୂଜା କରିବାକୁ ଯିବି। ତ ଠାକୁର ପୂଜା କରିସାରିକି ତାପରେ ଦେଖାଯିବ କ'ଣ କରିବି। ତ ଯାହା ହଉ, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟା ଦେଖିବେ। ଆଉ ମୁଁ ଅଲରେଡ଼ି ଠାକୁର ଘରେ ପଳେଇ ଆସିଛି। ଠାକୁର ଘରେ ମୋର ବଜରଙ୍ଗୀ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ମୋ ଠାକୁର ଘରେ ମୋର ବଜରଙ୍ଗୀ ଭାଇ ଅଛନ୍ତି, ମୋର ଗୁରୁଦେବ ଅଛନ୍ତି, ତାପରେ ସାଇବାବା ଅଛନ୍ତି। ତ ସମସ୍ତଙ୍କୁ ମୁଁ ତାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ତ ମୁଁ ଠାକୁରଙ୍କର ବାସନ ଉଠେଇ ନେଇକି ଯାଇ ଏବେ ଯିବି ଛାତ ଉପରେ ଫୁଲ ଆଣିବାକୁ। ଦେଖିବାକୁ ଛାତ ଉପରେ ଗୋଟିଏ ବି ଫୁଲ ନାହିଁ। ତ ପାଞ୍ଚଟା ଫୁଲ ଫୁଟିଛି, ଟଗର ଫୁଲ। ଛାତ ଉପରେ ଫୁଲ ଗଛ ଲଗେଇ ଦେଇଛି, କାହିଁକିନା ଏଇଠି ଏତେ ଫୁଲ ମିଳେନି ନା। ତ ଛାତ ଉପରେ ଯେତିକି ଫୁଲ ହୁଏ, ମୋ ଠାକୁର ସବୁ ଡେଲି ଏତେ ମାନେ ମୋର ଯେତେ ଠାକୁର ମୋର ସେତେ ଫୁଲ। ଗୋଟେ ବି ମାନେ ମୁଁ ଯେଉଁଠି ଯେଉଁଠି ଯାହା ଫୁଲ ଦେବି, ମୋ ଠାକୁର ଘରେ ସେତିକି ମୋ ଗଛରେ ଫୁଟିବ। କାହିଁକିନା ଏବେ ବର୍ଷା ଦିନରେ ଫୁଲ ନାହିଁ ଗଛରେ, ତ କେଉଁଠି ଯିବି ଆଣିବା ପାଇଁ? ଫୁଲ ଗଛ ବହୁତ ଅଛି, କିନ୍ତୁ ଫୁଲ ନାହିଁ। ଏବେ ବର୍ଷା ଚାଲିଛି, ସେଥିପାଇଁ ଫୁଲ ନାହିଁ। ତ ଛାତ ଉପରେ ବି ବହୁତ ଅଳିଆ ହେଇଯାଇଛି। ଛାତ ଉପରେ ସବୁ ଶୁଖା ହେଇଛି, ତ କେତେ ଅଳିଆ ହେଇଛି ଛାତ ଉପରେ, ଘାସ ବି ହେଇଯାଇଛି। ତ ଖରାଦିନ ଆସୁ, ସଫା କରିଦେବା, ବର୍ଷା ଟିକେ କମିଯାଉ। ତ ମୁଁ ଠାକୁର ଘରେ ପହଞ୍ଚି ଯାଇକି ଠାକୁର ପୂଜା ସାରି ଦେଇଛି। ଠାକୁର ପୂଜା ସାରିକି ଏବେ ଦେଖାଯିବ କ'ଣ କରିବା ନାସ୍ତା। ଜୟ ଶ୍ରୀରାମ, ଜୟ ହନୁମାନ। ତ ମୁଁ ଅଲରେଡ଼ି ନାସ୍ତା ଆଗରୁ କରିକି ରଖିଥିଲି, କାହିଁକିନା ମୁଁ ପଖାଳ ଭାତ ଖାଏନି। ତ ପଖାଳ ଭାତର ଆଜି ମୁଁ ସନ୍ତୁଳା କରିଦେଇଛି। ପଖାଳ ଭାତକୁ ମାନେ ଭାଜି ଦେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପିଆଜ ଦେଇକି ଭାତ ଭାଜି ଦେଇଛି, ବହୁତ ଭଲ ଲାଗେ। ସେଥିରେ ଟିକେ ଭଜା କିଛି ଟିକେ କରିକି ଖାଇବେ, ପଖାଳ ଯେଉଁମାନେ ଖାଉନାହାନ୍ତି, ବହୁତ ଭଲ ଲାଗେ। ତ ମୁଁ ସେ ଭାତ ଭାଜି ଦେଇଛି। ମୋ ଶାଶୁ ବୋହୂ 2 ଜଣ ମିଶିକି ଖାଇ ଦେଇଛୁ ଅଲରେଡ଼ି। ମୋ ଶାଶୁ ଖାଇସାରିଲା, ମୁଁ ଏବେ ଠାକୁର ପୂଜା କରିକି ଆସିକି ଖାଇଦେଉଛି। ବହୁତ ଭଲ ଲାଗୁଛି। ମୁଁ ଏତେ ଖାଇବିନି, ସେ ମାନେ ସାଇଡ଼୍ କରି ଦେଉଛି। ଯେତିକି ଖାଇବି ସେତିକି ମୁଁ ଭାଗ କରିକି ରଖିଦେଉଛି। ଏତେ ବି ଖାଇପାରିବିନି ନା, ମୁଁ ଏତେ ଖାଏନି, ବାସ୍ ଅଳ୍ପ ଖାଏ। ତ ଖାଇସାରିକି ଏବେ ଆସିବି ରୋଷେଇ ଘରେ। ତ ରୋଷେଇ ଘରେ ମୁଁ ଆଣିଛି କ'ଣ, କେଉଁ ମାଛ ଦେଖନ୍ତୁ, ରୋହି ମାଛ। କାହିଁକିନା ମାଛ ଏତେ କିଛି ଭଲ ନଥିଲା, ମୁଁ ସେଥିପାଇଁ ରୋହି ମାଛ। ଏଇଟା ମଉରାଳି ମାଛ। ତ ରୋହି କ'ଣ ଗୋଟେ ଗୀତ ନାହିଁ, ରୋହି ସାଙ୍ଗେ, ଆଉ କିଛି କହିପାରିଲିନି ସାଙ୍ଗମାନେ। ଆଉ କିଛି ଯଦି ଭୁଲ ଥିବ କ୍ଷମା କରିଦେବ। ମୁଁ ଜାଣିନି ଏତେ ଏଡ଼ିଟ୍ କରିବା ପାଇଁ, ଏତେ ଭଲସେ କହିବାକୁ ଜାଣିନି। ତ ଆପଣମାନଙ୍କ ସପୋର୍ଟରେ ମୁଁ, ଆପଣମାନେ ସପୋର୍ଟ କରିଛନ୍ତି ବୋଲି ମୁଁ ମାନେ କିଛି ଏବେ ଆପଣମାନଙ୍କର ସପୋର୍ଟ ଦେଖିକି ମୋର ବି ଟିକେ ସାହସ ହେଇଛି। ତ ସେଇ ସାହସ ଭିତରେ ମୁଁ ଆଗକୁ ବଢ଼ୁଛି। ତ ମାଛ ଭାଜିଦେବା, କାହିଁକିନା ମୁଁ ଏତେ ପୁରା ଲଙ୍ଗ୍ ଭିଡ଼ିଓଟା ଦେଖେଇ ପାରିବିନି, ବହୁତ ବଡ଼ ହେଇଯିବ ଭିଡ଼ିଓଟା, ତ ଡାଉନଲୋଡ଼୍ ହେବନି। ମୁଁ ସେତି ଏତିକିରେ ମାଛ ଭଜା କରିକି ମୁଁ ଆପଣମାନଙ୍କ ଆଗରୁ ବିଦାୟ ନେବି। ପର୍ ଆଉ କେଉଁ ଭିଡ଼ିଓରେ ମୁଁ ଦେଖେଇବି ମୋର ମାନେ ରୋଷେଇ ଭିଡ଼ିଓ, ଖାଇବା ଭିଡ଼ିଓ ଯାହା ଦେଖିବେ। ତ ମୁଁ ଯେଉଁ ମଉରାଳି ମାଛ କଞ୍ଚା ସବୁ ଟମାଟର ପିଆଜ ଦେଇକି ଗୋଳେଇକି, ଏଇଟା ପାଣି ଦେଇକି ଘୋଡ଼େଇକି, ମାନେ କଞ୍ଚା ଆମର ମାନେ କହନ୍ତି ଚଚଡ଼ି। ତ ବାଏ, ପୁଣି ଦେଖାହେବ ଆପଣମାନଙ୍କ ସହିତ। ଆପଣମାନେ ନିଶ୍ଚିତ ମୋତେ ସବସ୍କ୍ରାଇବ୍